ସେମିତି ଭଗବାନ ଜଗନ୍ନାଥ ଯାହାଙ୍କ ଉପରେ କୃପା କରନ୍ତି, ଯାହାଙ୍କୁ ତାଙ୍କର ଭକ୍ତ ବନାନ୍ତି, ସିଏ ପୁରା ଅନ୍ଧ ହୋଇଯାଆନ୍ତି। ସିଏ ତାଙ୍କର ବାପା ମାଆ ଥାଆନ୍ତୁ, ଘର ପରିବାର ଥାଆନ୍ତୁ, ସେ କିଛି କିଛି ଲୋକ ମୁଁ ଦେଖିଛି ସେମାନେ ପୁରୀ ମନ୍ଦିର ଏମିତି ରଥଯାତ୍ରା ଟାଇମ୍ରେ ଏତେ ଭିଡ଼ରେ ବି ସେମାନେ ପଳାନ୍ତି। ତାଙ୍କୁ ଯାହାର ତୁମେ ଯାଇକି ସେ ଭଗବାନଙ୍କୁ ତ ଦେଖିପାରିବନି ଭଲସେ ନା, ଆମେ ଜାଣିନୁ ଆମକୁ କ'ଣ ପାଇଁ ଭଲ ଲାଗୁଛି, ଆମକୁ ରଥଯାତ୍ରା ସମୟରେ ହିଁ ଯିବାକୁ ଭଲ ଲାଗେ। ଜଗନ୍ନାଥ ତ ଆମର ଜଗନ୍ନାଥ ଭଗବାନ ଜଗନ୍ନାଥ ଯେ ଏଭଳି ଯେ କି ସମସ୍ତଙ୍କ ସାଙ୍ଗରେ କିଛି ନା କିଛି ଲୀଳା କରିଛନ୍ତି। ଯିଏ ବି ଭଗବାନ ଜଗନ୍ନାଥଙ୍କୁ ଜାଣିବାକୁ ଚାହିଁବେ ସେ କିଛି ନା କିଛି ତାଙ୍କର ଅନୁଭବ ଆସିବ। ଭଗବାନ ତ ଏଭଳି ଏପରିକି ମୁସଲମାନ ଏମାନେ ଯେଉଁମାନେ କି ଆମ ହିନ୍ଦୁ ବି ନୁହନ୍ତି ତାଙ୍କ ଉପରେ କରୁଣା କରିଛନ୍ତି। ଏମିତି ବହୁତ ସାରା ଷ୍ଟୋରି ମିଳେ। ଏଇ ରିସେଣ୍ଟଲି ନବକଳେବର ସମୟ, ନବକଳେବର ଯେତେବେଳେ ପୁରୀରେ ଗୋଟେ ଜାଗାରେ ବୃକ୍ଷ ଚୟନ ହୋଇଥିଲେ, ସେଥିରେ ଏମିତି କୁହାଯାଏ କି ସେ ଯେଉଁ ବୃକ୍ଷ ଥିଲେ ସେ ଜଣେ ମୁସଲିମଙ୍କ ବାରିରେ ଥିଲେ, ଆଉ ସେ ମୁସଲିମ ତାଙ୍କୁ ସେ ଯେଉଁ ଛୋଟ ଝିଅଟି ଥିଲେ ସିଏ ତା ଦେହରେ ଜଗନ୍ନାଥଙ୍କୁ ଦେଖିପାରୁଥିଲେ। କିନ୍ତୁ କାଳକ୍ରମେ ଆଉ ସେ ବୃକ୍ଷ ନିମ୍ବ ବୃକ୍ଷ ଯିଏକି ଆଗକୁ ନବକଳେବରରେ ମାନେ ନବକଳେବର ଦ୍ୱାରା ଜଗନ୍ନାଥ ହେବାକୁ ଯାଉଛନ୍ତି, ସେ ବୃକ୍ଷ ବି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ମୁସଲିମ ସିଏ। ତ ଏମିତି ଜଗନ୍ନାଥ ଗୋଟେ ସମୟରେ ତାଙ୍କୁ କହିଲେ ତମେ ବୃକ୍ଷରୁ ନିମ୍ବ ବୃକ୍ଷରୁ ଭଗବାନ ଜଗନ୍ନାଥ, ଆଉ ସେ ସାନ ଝିଅ ସେ ନିମ୍ବ ବୃକ୍ଷରେ ଦୁଇ ଦୁଇଟା ଏମିତି ଆଖି ଦେଖୁଥିଲେ। ତ ସେଇ ନିମ୍ବ ବୃକ୍ଷ ଦ୍ୱାରା ଭଗବାନ ଜଗନ୍ନାଥ ତାଙ୍କୁ କହିଲେ କି ତୁ ମନ ଦୁଃଖ କରିବୁନୁ, ଆଉ କିଛି ଦିନ ପରେ କିନ୍ତୁ ତୋର ମୋର ଆଉ ଦେଖା ଏମିତି ହେଇପାରିବନି। ତ ଏମିତି କାଳକ୍ରମରେ କ'ଣ ହେଲା ନା, ଯେମିତି ନବକଳେବର ସମୟ ଆସିଲେ ତ ସେଇ ବୃକ୍ଷଟିକୁ କାଟିକି ନେଇଗଲେ, ଆଉ ସେଇ ସମୟରେ ସେ ତ ବହୁତ ଛୋଟ ଥାନ୍ତି। ଆଉ ଏଭଳି ଯୋଗ ସେଇ ଯେଉଁ ଝିଅ ଯେ ମୁସଲମାନ ସେ ଯେତେବେଳେ ତାଙ୍କ ବୟସ ଯେତେବେଳେ ପ୍ରାପ୍ତ ବୟସ୍କ ହେଲେ ସେ ପୁରୀ ମନ୍ଦିର ପାଖରେ ହିଁ ତାଙ୍କର ବାହାଘର ହେଲା ତାଙ୍କ ଶାଶୁଘର। ତ ସିଏ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଭଗବାନ ଯାଆନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥ। ଅନ୍ଧଶବ୍ଦ ଆଉ କ'ଣ, ଆମେ ସମସ୍ତେ ଦେଖିବାର କେତେ ଲୋକ ମାନେ ଦେଶ ବିଦେଶ କେତେ କୁଆଡ଼ୁ ରଥଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି, ଖ୍ରୀଷ୍ଟିଆନ କୁହନ୍ତୁ ମୁସଲିମ କୁହନ୍ତୁ, ସବୁ ଭକ୍ତ ସେହି ସମୟରେ ନିଜ ମାନେ ନିଜ ଧର୍ମକୁ ଭୁଲି ଭଗବାନ ଜଗନ୍ନାଥଙ୍କ ପ୍ରେମରେ ଉଦ୍ଭାସିତ ହୋଇଯାଆନ୍ତି। ତ ଯେମିତି ସଂସାରରେ କୁହାଯାଏ କି ଜନ୍ମାନ୍ଧ ନୈବ ପଶ୍ୟତି ନୈବ ପଶ୍ୟତି କାମାନ୍ଧ, ଯେମିତି ଜନ୍ମରୁ ଅନ୍ଧ ତ ଦେଖିପାରେନି ତା ତ ଆଖି ନଥାଏ, କାମାନ୍ଧ ବି ଦେଖିପାରେନି ଯିଏ କାମନା ବାସନାରେ ଅନ୍ଧ ହୋଇଯାଇଛି। ମାନେ ଜଣେ କହିବ ମୋ ସାଙ୍ଗ ତ ସିଏ ଭଲ ପାଉଛି ଝିଅକୁ, ସିଏ ତ କାହିଁ ଦେଖିପାରୁଛି ଚାରିଆଡ଼େ, କାମାନ୍ଧ କେମିତି ଦେଖିପାରୁନି ନା, ଦେଖିବ ପାର୍କରେ ସେ ପୁଅ ଝିଅ ବହିଥିବେ ତାଙ୍କ ସାଇଡ଼୍ରେ ତା ଭାଇ ଆସି ଚାଲିକି ପଳେଇବନି କି ଜାଣିପାରିବେନି କାମାନ୍ଧ। ସେମିତି ଯେତେବେଳେ ଗୋଟେ ସାଧାରଣ ନାରୀ ଆଉ ପୁରୁଷ ଯେତେବେଳେ ଉଭୟଙ୍କୁ ଭଲ ପାଉଛନ୍ତି ସେ ଅନ୍ଧ ହୋଇଯାଉଛନ୍ତି, ତାଙ୍କ ପାରିପାର୍ଶ୍ୱରେ କ'ଣ ଘଟୁଛି ଆମେ ଗୋଟେ ମାନେ ସାର୍ବଜନୀନ କ୍ଷେତ୍ରରେ ଅଛନ୍ତି ସେମାନେ ଦେଖିପାରୁନାହାନ୍ତି, ସେମିତି ଗୋଟେ ବ୍ୟକ୍ତି ଯେତେବେଳେ ଭଗବାନଙ୍କ ପ୍ରେମରେ ଅନ୍ଧ ହୋଇଯାଏ ସିଏ ବି କିଛି ଜାଣିପାରୁନି। ଯେମିତି ଆମେ ପ୍ରେମ ଅନ୍ଧ ହୋଇଯାଇଛୁ, ଆମ ଲୋକ ଆମକୁ କେତେ କଥା ଏ ତୋ ବାପା ମାଆଙ୍କୁ ପଚାରିଲୁନୁ ଭଗବାନଙ୍କୁ ଇଏ କରୁଛୁ, କିନ୍ତୁ ଆମେ ଗୋଟେ ଟାଇପ୍ର ଅନ୍ଧ ହୋଇଯାଇଛୁ, ଭଗବାନଙ୍କ ଭକ୍ତ ହେଇକି ଆମେ ଗୋଟେ ଅନ୍ଧ, ଆମେ କି ଜାଣିପାରୁନୁ ଏ ସଂସାରରେ କ'ଣ ଚାଲିଛି। ଯେମିତି ପ୍ରହ୍ଲାଦ ମହାରାଜ ଥିଲେ, ପ୍ରହ୍ଲାଦ ମହାରାଜ କୃଷ୍ଣ ଗ୍ରହ ଗ୍ରହିତାତ୍ମା ନ ବେଦ ଜଗତ ଇଦୃଶମ ଭାଗବତରେ ବର୍ଣ୍ଣନା ଅଛନ୍ତି। ଜଗତରେ ଲୋକ କେମିତି ବାହା ହେଉଛନ୍ତି, କେମିତି ପୁଅ ଝିଅ ଭଲ ପାଇବା ପାଇଁ ହେଉଛନ୍ତି, ପ୍ରହ୍ଲାଦ ମହାରାଜ ଏଗୁଡ଼ା ସବୁ କିଛି ଜାଣିପାରୁନଥିଲେ, ସେ କୃଷ୍ଣ ଗ୍ରହ ଗ୍ରହିତାତ୍ମା ହୋଇଯାଇଥିଲେ, ତାଙ୍କୁ ଭଗବାନ କୃଷ୍ଣ ଭୂତ ହୋଇକି ଲାଗିଯାଇଥିଲେ, ସେ ଆଉ କିଛି ବୁଝିପାରୁନଥିଲେ କ'ଣ ଏ ଦୁନିଆ ଚାଲିଛି। ସେମିତି ଭଗବାନ ଜଗନ୍ନାଥ ଯାହାଙ୍କ ଉପରେ କୃପା କରନ୍ତି, ଯାହାଙ୍କୁ ତାଙ୍କର ଭକ୍ତ ବନାନ୍ତି, ସିଏ ପୁରା ଅନ୍ଧ ହୋଇଯାଆନ୍ତି। ସିଏ ତାଙ୍କର ବାପା ମାଆ ଥାଆନ୍ତୁ, ଘର ପରିବାର ଥାଆନ୍ତୁ, ସେ କିଛି କିଛି ଲୋକ ମୁଁ ଦେଖିଛି ସେମାନେ ପୁରୀ ମନ୍ଦିର ଏମିତି ରଥଯାତ୍ରା ଟାଇମ୍ରେ ଏତେ ଭିଡ଼ରେ ବି ସେମାନେ ପଳାନ୍ତି। ତାଙ୍କୁ ଯାହାର ତୁମେ ଯାଇକି ସେ ଭଗବାନଙ୍କୁ ତ ଦେଖିପାରିବନି ଭଲସେ ନା, ଆମେ ଜାଣିନୁ ଆମକୁ କ'ଣ ପାଇଁ ଭଲ ଲାଗୁଛି, ଆମକୁ ରଥଯାତ୍ରା ସମୟରେ ହିଁ ଯିବାକୁ ଭଲ ଲାଗେ। ମାନେ ୟାକୁ ଅନ୍ଧ କହିବାନି ତ କ'ଣ କହିବା, ମାନେ ଜଣେ ଦେଖି ଜାଣିପାରୁଛି କି ମୁଁ ସେଠିକି ଗଲେ ମୋତେ ଦଳା ଚକଡ଼ାରେ ହୁଏତ ମୋ ଜୀବନ ବି ଯାଇପାରେ, ମୁଁ ସେଠି ଭଗବାନ ଜଗନ୍ନାଥ ଦେଖିବି ନପାରେ, କିନ୍ତୁ ତଥାପି ଏତେ ଲୋକ ଯାଉଛନ୍ତି, ଆଉ ଆଙ୍କୁ ଅନ୍ଧ କହିବାନି ତ କ'ଣ କହିବା, ସେ ଜାଣୁଛନ୍ତି ଏ ଜିନିଷ ହେବ କିନ୍ତୁ ତଥାପି ଯାଉଛନ୍ତି। ତ ଭଗବାନ ଜଗନ୍ନାଥଙ୍କ ପ୍ରେମରେ ସିଏ ଉଦ୍ଭାସିତ ହୋଇଯାଉଛନ୍ତି।